ताले मन कर विद्यालय गत वर्षर ये जो क्वेश्चन देला 23 नंबर करवा। क्वेश्चन पड़ेगा तुम विद्यालय छात्र संख्या गत वर्ष 10% बढ़िला, चलित वर्ष 10% बढ़िला, 2 वर्ष मध्य तुम विद्यालय छात्र संख्या शतकड़ा केते बढ़िला, छात्र संख्या केते बढ़िला। ताले मन कर विद्यालय गत वर्षर छात्र संख्या 100, गत वर्षर छात्र संख्या 10 बढ़िला, तेज चलित वर्ष छात्र संख्या 100 युक्त 10 मैंने 110 पुणी चलित वर्ष 10% बढ़िला, अर्थात शहे 10 गुण 10% केते 110 गुण 10 युक्त 100 मो मुंड दबर नाटक 11 शतकड़ा। तेबे चलित वर्ष शेष को मोट लोक संख्या केते 110 युक्त 11 121। तेबे आम विद्यालय छात्र संख्या शतकड़ा बढ़िला समय के 121 माइनस 121 शतकड़ा 21 शतकड़ा। तेईस नंबर तुम 23 नंबर ना 23 नंबर सच्ची सॉरी 24 नंबर गला। 24 नंबर कौन कही जड़े पिला 13 टंका 25 पैसा चांदा देले केते जन पिला 662 टंका 50 पैसा चांदा देबे। ताले हम कौन करिया आज अच्छी जड़े पिला 13 टंका 25 पैसा चांदा दिए। तब कौन करवा 662.5 टंका अच्छी से बोला केते पिला हरिदेव केते 13.25 केते हम हरिला मोर हम 50 जन 50 जन अतएव अतएव 50 जन पिला
₹662 ଟଙ୍କା 50 ପଇସା ଚାନ୍ଦା ଦେବେ। ଚାନ୍ଦା ଦେବେ। ହଁ, ତାପରେ ଆମେ 25 ନମ୍ବର ପଚରା କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ଓ 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରୁହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ। ଅର୍ଥାତ୍ 5 6 ଦ୍ୱାରା ଯଦି ଭାଗ କରିବା ଭାଗଶେଷ 1 ରହିବ, 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ତାହେଲେ କ'ଣ କରିବା ଆମେ? ପ୍ରଥମେ କ'ଣ କରିବା? 5 6ର ଲସାକୁ ନେଇଯିବା। 5 ଓ 6ର ଲସାକୁ ସମାନ 30 ହେଲା। 5 6ର ଲସାକୁ ହେଲା 30। ସେ କହିଲା 5 6ର ଲସାକୁ 30। ଆମେ କହିଛି 5 6 ଦ୍ୱାରା ଭାଗ ହେଲେ କ'ଣ ହେବ? ଭାଗଶେଷ ପ୍ରତି ସ୍ଥଳରେ 1 ରହିବ। ଭାଗଶେଷ 1 ରହୁଛି, ତେଣୁ କ'ଣ କରିବା? 30 ଗୁଣନ 1 ଯୁକ୍ତ 1 31। 31 13 ଦ୍ୱାରା ବିଭାଜ୍ୟ ନୁହେଁ। ନୁହେଁ 13 ଦ୍ୱାରା ବିଭାଜ୍ୟ ହେବ ପୁରା ସମ୍ପୂର୍ଣ୍ଣ ରୂପେ ଗେଟେ। ତାପରେ ଦେଖିବା 30 ଗୁଣନ 2 ଯୁକ୍ତ 1 ସମାନ କେତେ ହେଉଛି? 30 ଦୁଗୁଣେ 60 61। ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। ତାପରେ ଆମେ ଦେଖିବା 30 ଗୁଣନ 3 30 3 90 1 91 91 13 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ସଂଖ୍ୟାଟା କି ହେଲା? 91। କି ହେଲା? 91। ତାହେଲେ ଆମର ଅତଏବ 91 କ୍ଷୁଦ୍ରତମ ବିଭାଜ୍ୟ, ସେ ଦ୍ୱାରା ବିଭାଜ୍ୟ। 5 6ର ଲସା ଗଲା 30 ବିଭାଜ୍ୟ ନୁହେଁ। ତାହେଲେ 91 କ୍ଷୁଦ୍ରତମ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। 24 ନମ୍ବର 24 ନମ୍ବର କ'ଣ ଦେଇଛି ଟିକେ ଦେଖିବା। ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣି ଗୋଟିଏ 1 ଟଙ୍କା ହିସାବରେ ବିକିବାରୁ ତାହାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଉ କିଣିଥିଲା? ତାହେଲେ କ'ଣ କରିବା? 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣିଲା। ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣି ଗୋଟିଏକୁ 1 ଟଙ୍କା ହିସାବରେ ବିକ୍ରି କରି ତାର 20 ଟଙ୍କା ଲାଭ ହେଲା। ହେଲା 3ଟି ସେଉର ଦାମ ସମାନ 2 ଟଙ୍କା। 3ଟି ସେଉର ଦାମ ଦେଲା କେତେ? 2 ଟଙ୍କା। ଗଲା 1 ଟଙ୍କା ହିସାବରେ ବିକିଲା। 1ଟି ସେଉକୁ 1 ଟଙ୍କାରେ ବିକିଲେ ତିନୋଟି ସେଉର ବିକ୍ରି ଦାମ ସମାନ କେତେ? 1 ଗୁଣନ 3 ସମାନ 3 ଟଙ୍କା ହେଲା। 3 ଟଙ୍କା ହେଲା। ଲାଭ କେତେ ହେବ? ଇଏ ସମାନ 3 ଟଙ୍କା କାରଣ 2 ଟଙ୍କା।
ଟଙ୍କା। ଲାଭ ହେଲା କେତେ? 1 ଟଙ୍କା। ଆମର ପଚାରିଛି କ'ଣ କୋଶ୍ଚିନ୍ରେ 20 ଟଙ୍କା ଲାଭ ବେଳେ କେତୋଟି ସେଉ କିଣିଥିଲା? ତାହେଲେ 1 ଟଙ୍କା ଲାଭ ବେଳେ ତିନୋଟି ସେଉ କିଣିଥିଲା। 3ଟି ସେଉ କିଣିଥିଲା। କୋଡ଼ିଏ ଟଙ୍କା ଲାଭ ବେଳେ ସେଉ କିଣିଥିଲା ସମାନ କେତେ? 20 × 3 ସମାନ 60ଟି ସେଉ। ଅତଏବ 60ଟି ସେଉ କିଣିଥିଲା।